ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ। ହିଞ୍ଜୁଳି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ନବୀନ। ଏହି ସମୟରେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଉପସ୍ଥିତ ରହିଥିଲେ। ତେବେ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ନବୀନ ତାରାତାରିଣୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ପଞ୍ଚମ ଥର ପାଇଁ ସେ ହିଞ୍ଜିଳି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ନବୀନ। ଏଠାରୁ ଲଗାତାର ଚାରିଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ହିଞ୍ଜିଳି ସହିତ ଜଡ଼ିତ ନିର୍ବାଚନରେ ବିଜେପୁର ଆସନରୁ ମଧ୍ୟ ନବୀନ ଲଢ଼ିବେ। ନାମାଙ୍କନ ଦାଖଲ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଖୁବ୍ ଶୀଘ୍ର ବିଜେପୁର ପାଇଁ ନାମାଙ୍କନ ଦାଖଲ କରିବି। ଚଳିତ ନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ହେବ। I've just signed my papers at the collectors, sub-collectors office in Chhatrapur for the assembly Hinjali constituency, my nomination papers. So, sir, when will you file from Vijaypur, sir? Very shortly. How many seats Vijaypur is going to get? Plenty of seats. ସୁପ୍ରିମଙ୍କର ନିଷ୍ପତ୍ତି ସମସ୍ତେ ତାକୁ ମାନିଛନ୍ତି, ସେଥିରେ କୌଣସି ଡିସ୍ପ୍ୟୁଟ୍ ନାହିଁ। ଏବଂ ରଣନୀତି ହେଉଛି ଦୀର୍ଘ 19 ବର୍ଷର ଶାସନ ଏବଂ ବିକାଶଧାରା, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକଙ୍କ ପାଖରେ ଗ୍ରହଣୀୟ, ଅତି ମାନେ ସବୁ ଜନସାଧାରଣ ପାଖରେ ଯେଉଁ ଗ୍ରହଣୀୟ ସେଇଟା ଗୋଟେ, ଦ୍ୱିତୀୟ ହେଲା କେନ୍ଦ୍ରୀୟ ଅବହେଳା। ତ ବହୁତ କଥା ଅଛି ଯେଉଁଟାକି ଆମେ ନବୀନ ବାବୁ ଯେଉଁ ପ୍ରକାର ପ୍ରସ୍ତୁତି ଆଗରୁ କରିଛନ୍ତି ତାକୁ ନେଇକି ଆମେ ଆଗକୁ ଚାଲୁ। ତେବେ ଏଠି କହି ରଖିବା ଯେ ନବୀନ ପଟ୍ଟନାୟକ 2000 ମସିହାରୁ ଲଗାତାର ଜିତି ଆସୁଛନ୍ତି ହିଞ୍ଜିଳି ଆସନରୁ। ପ୍ରତିଥର ବିଜୟ ବ୍ୟବଧାନ ବଢ଼ିଛି। 2009ରେ 61,273 ଭୋଟ ବ୍ୟବଧାନରେ ଜିତିଥିବା ବେଳେ 2014ରେ 76,586 ଭୋଟ ବ୍ୟବଧାନରେ ଜିତିଥିଲେ। 2000 ମସିହାରେ ଭୋଟ ହାର 65.35% ଥିବା ବେଳେ 2004ରେ 72.72%, 2009ରେ 76.04% ଏବଂ 2014ରେ ଭୋଟ ହାର ରହିଥିଲା 73.14%।